ବର୍ତ୍ତମାନ ଏ ଭାଇରସରେ ସମସ୍ତେ ହଇରାଣ ହେଉଛନ୍ତି ଆଉ ଯେଉଁଟାକି ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏ ଭାଇରସର ବଢ଼ିବାର କାରଣ ଏଇଟା ବି ଥାଏ, ଲୋକମାନେ ନିୟମର ଠିକ୍ସେ ପାଳନ କରୁନାହାନ୍ତି। ଏ ଭାଇରସର ମେଡ଼ିକାଲ ଭାଷାରେ ନାଁ ରହିଥାଏ I flu କଞ୍ଜକ୍ଟିଭାଇଟିସ୍ ଆଉ ଆକୁ ପିଙ୍କ ଆଖି ମଧ୍ୟ କୁହାଯାଏ। ନର୍ମାଲ ଲୋକଙ୍କ ଭାଷାରେ ଆଖି ଦରିଆ ମଧ୍ୟ କୁହାଯାଏ। ଆଜି ଆମେ ଏ ଭାଇରସ ବିଷୟରେ ଭଲରେ କଥା ହେବା ଆଉ ଜାଣିବା ଏ ଭାଇରସ ପୁଣି ଥରେ ଓଡ଼ିଶାକୁ କେମିତି ଫେରିଲା ଆଉ ଏ ଭାଇରସ ଠାରୁ କେମିତି ବଞ୍ଚିବା। ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଏ ଭାଇରସ ବର୍ଷା ଓ ପବନ ପାଇଁ ପୁରା ଦେଶ ସାରା ବ୍ୟାପି ଯାଇଛି। ବର୍ଷା ପାଣି ପାଇଁ ଇନଫେକ୍ସନର ମଧ୍ୟ ଅସୁବିଧା ବଢ଼ିଯାଇଛି ଆଉ ଏହା ପାଇଁ ବହୁତ ଖତରନାକ ରୋଗର ମଧ୍ୟ ଡର ରହିଛି। ବର୍ଷା ପବନ ପାଇଁ ଏ ଆଖି ଧରିଆ ରୋଗଟି ମଧ୍ୟ ବହୁତ ଜୋରରେ ବ୍ୟାପିବାରେ ଲାଗିଛି। ସହର ଗାଁମାନଙ୍କରେ ଲୋକମାନେ କଳା ଚଷମା ଲଗାଇବାର ତ ଆପଣ ଦେଖିଥିବେ। ଆଖିର ଇନଫେକ୍ସନ୍ ପାଇଁ ଲୋକମାନେ ବହୁତ କଷ୍ଟ ଅନୁଭବ କରିଥାନ୍ତି। ଆଉ ଆପଣମାନେ ଯଦି ଏଇ ଟାଇମ୍ରେ ଆଖିରେ ନାଲି ପଡ଼ିବା କିମ୍ବା ଆଖିରେ କଷ୍ଟ ହେବା କିମ୍ବା ଆଖି କୁଣ୍ଡେଇ ହେବା ଭଳି ଜଣାପଡ଼େ, ଏଟାକୁ ହାଲକାରେ ନିଅନ୍ତୁ ନାହିଁ। ଏହି ଲକ୍ଷଣ I ଫ୍ଲୁର ସଂକେତ ହୋଇଥାଏ। ଏହି I flu ପାଇଁ ଲୋକ ପ୍ରତିବର୍ଷ ଭୋଗୁଛନ୍ତି। ଏହି ସମସ୍ୟାର ଠିକ୍ ଠିକ୍ ଟ୍ରିଟମେଣ୍ଟ ନ ମିଳିବାରୁ ଆଖିକୁ ବହୁତ ଯନ୍ତ୍ରଣାର ଶିକାର ହେବାକୁ ପଡ଼ିଥାଏ। ଚାଲନ୍ତୁ ଜାଣିବେ ସମସ୍ୟା ବିଷୟରେ ଆଉ ଏହାର ବଞ୍ଚିବାର ଉପାୟ। ଆପଣମାନଙ୍କୁ ଜଣାଇ ଦେଉ ଯେ ଓଡ଼ିଶା ସମେତ ଦିଲ୍ଲୀ ଆଉ ଆମ ଭାରତର ବହୁତ ରାଜ୍ୟରେ ଏଇଭଳି I flu କଞ୍ଜକ୍ଟିଭାଇଟିସ୍ ବ୍ୟାପିଛି। ଏ ସମସ୍ୟାର ସବୁଠୁ ମେନ୍ କାରଣ ହେଉଛି ଭିଡ଼ଭାଡ଼ ଜାଗା। ଯଦି ତୁମେ ମେଟ୍ରୋ, ବସ୍, ଟ୍ରେନରେ ଯିବା ଆସିବା କରୁଥାଅ, ତେବେ ଆପଣମାନଙ୍କୁ କିଛି କଥାର ଧ୍ୟାନ ରଖିବାକୁ ପଡ଼ିବ। ଭିଡ଼ ସ୍ଥାନମାନଙ୍କରେ I ଫ୍ଲୁର ଅଧିକା ବଢ଼ିବାର ସମ୍ଭାବନା ରହିଥାଏ। ନମ୍ବର 1, ବସ୍, ଟ୍ରେନ୍, ମେଟ୍ରୋରେ ଗଲାବେଳେ ସିଟ୍ କି ଅନ୍ୟ କୌଣସି ଜାଗାକୁ ଛୁଅନ୍ତୁ ନାହିଁ। ନମ୍ବର 2, ସବୁବେଳେ ସାନିଟାଇଜର ବ୍ୟବହାର କରନ୍ତୁ। ନମ୍ବର 3, କାହାର ପାଣିକୁ ବି ବ୍ୟବହାର କରନ୍ତୁ। ନମ୍ବର 4, ଖାଇବା କିମ୍ବା ପାଣି ନେଇକି ଯାଆନ୍ତୁ। ନମ୍ବର 5, ଭୁଲରେ ବି ଆଉ କାହା ଚଷମା ୟୁଜ୍ କରନ୍ତୁ ନାହିଁ। ନମ୍ବର 6, ବାହାରୁ ଆସି ହାତ ଓ ଆଖିକି ସଫା କରନ୍ତୁ। ନମ୍ବର 7, ଆଉ ଆପଣଙ୍କ ଫୋନ୍କୁ ବି ସାନିଟାଇଜ୍ କରନ୍ତୁ। ଯଦି ଆପଣ କେଉଁ ସଂକ୍ରମିତ ବ୍ୟକ୍ତିଙ୍କ ସହିତ ଆସନ୍ତି, ତାହେଲେ ଏ ଭାଇରସ୍ ଆପଣଙ୍କୁ ବି ସଂକ୍ରମିତ କରିପାରିବ। ଏ ଭାଇରସ୍ ସଂକ୍ରମିତ ଲୋକଙ୍କର ଆଖିରୁ ବାହାରୁଥିବା ଲୁହ ସଂସ୍ପର୍ଶରେ ଆସିଲେ ଏ ଭାଇରସ୍ ବହୁତ ଜୋରରେ ପ୍ରଭାବିତ ହୋଇଥାଏ। ଆଉ ଏହା ବ୍ୟତୀତ ଲୋକମାନଙ୍କର କାଶିବା ଆଉ ଛିଙ୍କ ଦ୍ୱାରା ମଧ୍ୟ ଏ ଭାଇରସଟି ବ୍ୟାପିଥାଏ। ଆଉ ଏସବୁ କଥାକୁ ଧ୍ୟାନ ଦେବେ ଆଉ ମଝିରେ ମଝିରେ ହାତକୁ ସଫା ରଖୁଥିବେ। ଆଖିକୁ ବାର ବାର ଛୁଅନ୍ତୁ ନାହିଁ। ଆଖପାଖ ସଫା ରଖନ୍ତୁ ଓ ନିଜ ଆଖିକୁ ମଧ୍ୟ ସଫା ରଖନ୍ତୁ। ଆଉ ଯଦି ବାହାରକୁ ଯାଉଛନ୍ତି, ତାହେଲେ କଳା ଚଷମା ଲଗାନ୍ତୁ। ପୀଡ଼ିତ ବ୍ୟକ୍ତିଙ୍କର ଆଖିକୁ କଣ୍ଟାକ୍ଟରେ ଦୂରେଇ ରୁହନ୍ତୁ। ସଂକ୍ରମିତ ଲୋକଙ୍କର ୟୁଜ୍ କରୁଥିବା ଡ୍ରେସ୍ ଓ ଅନ୍ୟାନ୍ୟ ଜିନିଷ ସବୁ ମଧ୍ୟରୁ ଦୂରେଇ ରୁହନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଯେତେ ପାରିବେ ସେତେ ସେୟାର କରିବେ। ଏଇଟା ମୋର ପ୍ରଥମ ଚ୍ୟାନେଲ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଆଗକୁ ବହୁତ ଜଲ୍ଦି ଭଲ ଭଲ କଣ୍ଟେଣ୍ଟ ସବୁ ନେଇ ଆସୁଛି, ଯେଉଁଟାକି ଓଡ଼ିଶା, ଓଡ଼ିଶା ବାହାରେ ଘଟୁଛି। ତ ଭିଡ଼ିଓକୁ ବନି ରୁହନ୍ତୁ। ମିଶିବା ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ନୂଆ କଣ୍ଟେଣ୍ଟରେ, ନୂଆ ଫ୍ୟାକ୍ଟସ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।